ଫ୍ୟାକ୍ଟ୍ରିରେ ପାର୍ଲେଜି ବିସ୍କୁଟ କେମିତି ତିଆରି ହୁଏ? କଣ ଆପଣ ଜାଣିଛନ୍ତି କି ସେହି ପାର୍ଲେଜି ବିସ୍କୁଟ ପ୍ୟାକେଟ ଉପରେ ଥିବା ଫଟୋ ସେହି ଛୋଟ ଝିଅଟି କିଏ ଏବଂ ବର୍ତ୍ତମାନ ସେ କେମିତି ଦେଖାଯାଉଛି? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ମାର୍କେଟରେ ବହୁତ ଗୁଡ଼ିଏ ବିସ୍କୁଟ ଆସି ସାରିଛି। ହେଲେ ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ କମ୍ପାନୀ ବିସ୍କୁଟ ଅଧିକ ଭଲ ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଲେଖି ଜଣାଇବେ। ହେଲେ ଜାଣି ରଖନ୍ତୁ ଯେ ଫ୍ରେଣ୍ଡସ୍, ଆଜି ବି ପାର୍ଲେଜି ବିସ୍କୁଟର ବିକ୍ରି ସବୁଠାରୁ ଅଧିକ ହୋଇଥାଏ। ତ ଆସନ୍ତୁ ଦେଖିବା ପାର୍ଲେଜି ବିସ୍କୁଟ ତିଆରି କରିବାର ରହସ୍ୟ କ'ଣ। ତେବେ ପାର୍ଲେଜି ବିସ୍କୁଟ ତିଆରି କରିବା ପାଇଁ ମୁଖ୍ୟ ଉପାଦାନ ହେଉଛି ମଇଦା, ଚିନି ଏବଂ ଖାଇବା ତେଲ। ଏହି ସମସ୍ତ ଉପାଦାନ ଗୁଡ଼ିକୁ ପ୍ରୋସେସ କରିବା ପୂର୍ବରୁ ଲ୍ୟାବରେ ସର୍ବପ୍ରଥମେ ଏହାର ପରୀକ୍ଷା କରାଯାଏ ଏବଂ ସମସ୍ତ କଞ୍ଚା ମାଲ ଗୁଡ଼ିକୁ ପ୍ରସ୍ତୁତ କରନ୍ତି। ତାପରେ ପ୍ରଥମେ ମଇଦା ଏବଂ ଚିନିକୁ ଛାଣି ଦିଆଯାଏ ଏବଂ ତାପରେ ଖାଇବା ତେଲ ଏବଂ ପାଣି ସହିତ ମିଶାଇ ପାୱାର ଟ୍ୟାଙ୍କରେ ପକାଇ ଦିଅନ୍ତି। ଏହାରି ଭିତରେ ତାହା ଭଲ ଭାବରେ ମିଶ୍ରଣ ହୋଇଥାଏ। ଆପଣଙ୍କୁ ସୂଚନା ପାଇଁ କହି ରଖୁଛୁ ଯେ ପାର୍ଲେଜି ବିସ୍କୁଟ କେବଳ ଭାରତରେ ନୁହେଁ, ବରଂ ଏହା ଭାରତ ବାହାରେ ଥିବା ବିଦେଶୀ ଦେଶରେ ମଧ୍ୟ ବିକ୍ରି ହୁଏ। ଏବେ ଏହି ସମସ୍ତ ଉପାଦାନ ଗୁଡ଼ିକ ଭଲ ଭାବରେ ମିଶ୍ରଣ ହୋଇଯାଇଥିବ। ଯେତେବେଳେ ଏହାର ସଠିକ ମଇଦା ପ୍ରସ୍ତୁତ ହୋଇଯାଏ, ସେତେବେଳେ ଏହାକୁ ମେସିନରୁ ବାହାରକୁ କାଢ଼ି ଦିଆଯାଏ ଏବଂ ଏହି ସମସ୍ତ କାର୍ଯ୍ୟ ବହୁତ ଯତ୍ନରେ କରାଯାଏ, ଯାହାଦ୍ୱାରା ବିସ୍କୁଟ ସ୍ୱାଦିଷ୍ଟ ଏବଂ ସୁସ୍ଥ ହୋଇପାରିବ। ତେବେ ତାପରେ ଏହାକୁ ବିସ୍କୁଟର ଆକାର ଦିଆଯାଏ। ଏହି ମେସିନ ସେହି ମିଶ୍ରଣ ମଇଦାକୁ ଏମିତି ଛୋଟ ଛୋଟ ବିସ୍କୁଟର ଆକାର ଦେଇଦିଏ। ଏହି ପ୍ରୋସେସଟି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ବର୍ତ୍ତମାନ ଏବେ ଏହି ବିସ୍କୁଟ ଗୁଡ଼ିକ ସିଧାସଳଖ ବେକିଂ ସେକ୍ସନରେ ପହଞ୍ଚିଥାଏ, ଯେଉଁଠାରେ ଏହି ବିସ୍କୁଟ ଗୁଡ଼ିକ 240 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଗରମ କରାଯାଏ, ଯେଉଁ କାରଣରୁ ଅଳ୍ପ ସମୟ ମଧ୍ୟରେ ଏହି ବିସ୍କୁଟ ଗୁଡ଼ିକ ଧଳା ରଙ୍ଗରୁ ହାଲୁକା ବାଦାମୀ ରଙ୍ଗରେ ପରିଣତ ହୋଇଯାଏ। ଏହାପରେ ଏହାକୁ ଟିକିଏ ଶୁଖାଯାଏ, ଯାହାଦ୍ୱାରା ଏହି ବିସ୍କୁଟ ଗୁଡ଼ିକ ଅଧିକ କ୍ରଞ୍ଚି ଏବଂ ସ୍ୱାଦିଷ୍ଟ ହୋଇଯିବ। ବର୍ତ୍ତମାନ ଏହି ବିସ୍କୁଟ ଗୁଡ଼ିକ ପ୍ରସ୍ତୁତ ହୋଇସାରିଛି। ଏବେ ଏହାକୁ ପାର୍ଲେଜିର ଜଣାଶୁଣା ପ୍ୟାକେଟରେ ପ୍ୟାକ୍ କରି ଦିଆଯାଏ ଏବଂ ଏହିଭଳି ଭାବରେ ପାର୍ଲେଜି ବିସ୍କୁଟ ପ୍ରସ୍ତୁତ ହୋଇଯାଏ। ବର୍ତ୍ତମାନ ଯେଉଁମାନେ ଏହି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କ ପାଇଁ ଏକ ବୋନସ୍ ସୂଚନା ରହିଛି। କଣ ତୁମେ ଜାଣିଛ କି ପାର୍ଲେଜି ପ୍ୟାକେଟରେ ଥିବା ଫଟୋ ଏହି ଛୋଟ ଝିଅଟି କିଏ ଏବଂ ଏବେ ସେ ଛୋଟ ଝିଅଟି କେମିତି ଦେଖାଯାଉଛି? ତେବେ ଜାଣି ରଖନ୍ତୁ ଯେ କିଛି ଦିନ ପୂର୍ବରୁ ଏହି ମହିଳାଙ୍କ ଚିତ୍ର ବହୁତ ଭାଇରାଲ ହୋଇଥିଲା, ଯେଉଁଥିରେ କୁହାଯାଉଥିଲା ଯେ ସେ ଝିଅଟି ନେରୁ ଦେଶପାଣ୍ଡେ ଅଟନ୍ତି। ବର୍ତ୍ତମାନ ତାଙ୍କ ବୟସ 65 ବର୍ଷ ରହିଛି ଏବଂ ତାଙ୍କୁ ଯେତେବେଳେ 4 ବର୍ଷ ହେଉଥିଲା, ସେ ପାର୍ଲେଜି ପାଇଁ ଫଟୋ ସୁଟ୍ କରିଥିଲେ। ହେଲେ ଫ୍ରେଣ୍ଡସ୍, ଏହି ଫ୍ୟାକ୍ଟଟି ସମ୍ପୂର୍ଣ୍ଣ ରୂପେ ଭୁଲ ଥିଲା। ବାସ୍ତବରେ ଏହି ମହିଳା ହେଉଛନ୍ତି ଇନଫୋସିସ୍ ଫାଉଣ୍ଡେସନର ଚେୟାରମ୍ୟାନ ସୁଧା ମୂର୍ତ୍ତି ଏବଂ ପାର୍ଲେଜି ବିସ୍କୁଟର ପ୍ୟାକେଟରେ ଦେଖାଯାଉଥିବା ଛୋଟ ଝିଅଟି ପ୍ରକୃତରେ ଏହା ଏକ କାଳ୍ପନିକ ଛବି ଅଟେ, ଯାହା 60 ଦଶକରେ ଏଭରେଷ୍ଟ କ୍ରିଏଟିଭ ଦ୍ୱାରା ପ୍ରସ୍ତୁତ ହୋଇଥିଲା ଏବଂ ଆପଣ ୱିକିପିଡ଼ିଆରେ ପାର୍ଲେଜିର ଆର୍ଟିକଲକୁ ପଢ଼ିପାରିବେ। ମୁଁ ଆଶା କରୁଛି ଆପଣ ଏହି ସୂଚନା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ହଁ, ତମର ଫେଭରାଇଟ୍ ବିସ୍କୁଟ କ'ଣ, କମେଣ୍ଟ ବକ୍ସରେ ଲେଖିଦେବେ ଏବଂ ଏହିପରି ଆକର୍ଷଣୀୟ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଏତିକିରେ ହିଁ ସମାପ୍ତ କରୁଛୁ। ଜୟ ହିନ୍ଦ, ଜୟ ଭାରତ।